ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଜାଣିବା କିଛି story about Chilika and Chilika birds। Odisha ହ୍ରଦରେ ଥିବା ଚିଲିକା ହ୍ରଦ ପକ୍ଷୀମାନଙ୍କ ପାଇଁ ଏକ ସ୍ୱର୍ଗ ଥିଲା। ପ୍ରତିବର୍ଷ ହଜାର ହଜାର ପ୍ରବାସୀ ପକ୍ଷୀ ଏହାର କୂଳକୁ ଆସୁଥିଲେ ଓ ହ୍ରଦକୁ ଉଜ୍ଜ୍ୱଳ ରଙ୍ଗରେ ରଙ୍ଗ କରୁଥିଲେ। ସେମାନଙ୍କ ମଧ୍ୟରେ କାଲା ନାମକ ଏକ ସୁନ୍ଦର ପେଲିକାନ ପକ୍ଷୀ ମଧ୍ୟ ଥିଲା। କାଲା କଠୋର ଶୀତରୁ ରକ୍ଷା ପାଇବା ପାଇଁ ଦୂର ଦେଶରୁ ଯାତ୍ରା କରିଥିଲା। ଚିଲିକାର ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇ ଋତୁ ପାଇଁ ଏହାକୁ ନିଜର ଘର କରିବ ବୋଲି ନିଷ୍ପତ୍ତି ନେଇଥିଲା। ହ୍ରଦର ପାଣିରେ ପହଁରିବା ସମୟରେ ସେ କିଓ ନାମକ ଏକ ଛୋଟ କିଙ୍ଗଫିସର ସହିତ ବନ୍ଧୁତା ସ୍ଥାପନା କରିଥିଲା। କାଲା ଏବଂ କିଓ ଏକାଠି ହ୍ରଦର କୋଣ ବା କନି ଅନୁସନ୍ଧାନ କରୁଥିଲେ, ଲୁକ୍କାୟିତ ଧନ ଏବଂ ଗୁପ୍ତ ଆବିଷ୍କାର କରିଥିଲେ। ସେମାନେ ପାଣିରେ ଖେଳୁଥିଲେ ଓ ମାଛ ପିଛା କରୁଥିଲେ ଏବଂ ସୂର୍ଯ୍ୟକୁ ଭିଜାଇ ଦେଉଥିଲେ। ଋତୁ ପରିବର୍ତ୍ତନ ହେବା ସହିତ କାଲା ଜାଣିଥିଲା ଯେ ଏହାର ଯିବାର ସମୟ, କିନ୍ତୁ ସେ କିଓକୁ ପ୍ରତିଶ୍ରୁତି ଦେଇଥିଲା ଯେ ସେ ଫେରିଆସିବ, ପୁଣି ସେମାନେ ଚିଲିକା କୂଳରେ ପୁଣି ଥରେ ଭେଟିବେ। ଯେତେବେଳେ କାଲା ତାଙ୍କ ଗ୍ରୀଷ୍ମକାଳୀନ ଘରକୁ ଫେରିବାକୁ ଉଡ଼ିଗଲା, ସେ ଚିଲିକାର ସୌନ୍ଦର୍ଯ୍ୟ ଏବଂ କିଓର ବନ୍ଧୁତାର ସ୍ତୁତି ବହନ କଲା। ସେ ତାଙ୍କ ସହିତ ପକ୍ଷୀମାନଙ୍କୁ ଦୁଃଖ ବା ଦୁଃସାହସିକ କାହାଣୀ କହିଲା ଏବଂ ଖୁବ୍ ଶୀଘ୍ର କିଓର ବନ୍ଧୁମାନେ ଚିଲିକା ଯିବା ପାଇଁ ସେମାନଙ୍କ ପାଇଁ ପାଳି ଉତ୍ସାହ ସହିତ ଅପେକ୍ଷା କରିଥିଲେ। ପରବର୍ତ୍ତୀ ବର୍ଷ ଯେତେବେଳେ କାଲା ଫେରିଆସିଲା, ତାହାଙ୍କ ସହିତ ତାହାଙ୍କ କଲୋନୀଙ୍କୁ ପକ୍ଷୀ ଏକ ଦଳ ଥିଲା। କିଓ ତାଙ୍କ ବନ୍ଧୁ ପୁଣି ଥରେ ଦେଖି ବହୁତ ଖୁସି ହେଲେ ଏବଂ ତାଙ୍କୁ ଚିଲିକାର ଆଶ୍ଚର୍ଯ୍ୟଜନକ ଜିନିଷ ସହିତ ପରିଚିତ କରାଇଲେ। ଏକାଠି ସେମାନେ ହ୍ରଦର ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ ଏବଂ ଇରାୱାଡି ଡଲଫିନ୍ ବାସସ୍ଥାନ ଅନୁସନ୍ଧାନ କଲେ। ଯଦି ଆପଣମାନଙ୍କୁ ମୋର ଇଣ୍ଟରେଷ୍ଟିଂ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।